ହ୍ୟାଲୋ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୋ ଚ୍ୟାନେଲ୍ରେ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏହି ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି ପି ଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଏହି ଅପଡ଼େଟ୍କୁ ଜାଣିବା ପୂର୍ବରୁ ଆପଣ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ କ'ଣ ଅପଡ଼େଟ୍ଟି ରହିଛି ଏବେ ଚାଲନ୍ତୁ ଜାଣିବା ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ବଞ୍ଚିତ ଅଛନ୍ତି ତେବେ ଆପଣମାନେ କ'ଣ କରିବେ ଏହି ବିଷୟରେ ମୁଁ ଆପଣମାନଙ୍କୁ କହିବି ଏବେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ କୃଷକଙ୍କ ସହାୟତା ପାଇଁ ଆରମ୍ଭ କରିଛନ୍ତି ଏହି ଯୋଜନା ମାଧ୍ୟମରେ ସମସ୍ତ କ୍ଷୁଦ୍ର ଚାଷୀଙ୍କୁ ବାର୍ଷିକ ତିନୋଟି କିସ୍ତିରେ ଛଅହଜାର ଟଙ୍କା ସହାୟତା ପ୍ରଦାନ କରାଯାଉଥାଏ ଏହି ଯୋଜନାରୁ ବଞ୍ଚିତ ଥିବା ସେହି କୃଷକମାନଙ୍କ ପାଇଁ ବିଭାଗ ମୁଖ୍ୟ କେ ୱାଇସି ଆରମ୍ଭ କରିଛି ଯେଉଁଥିପାଇଁ ଯୋଗ୍ୟ କୃଷକମାନେ ଏହି ଯୋଜନାର ସୁବିଧା ସହଜରେ ପାଇପାରିବେ ସେଥିପାଇଁ ବିଭାଗରୁ ଗାଁକୁ ଯାଇ ମୁଖ କେ ୱାଇସି କରାଯାଉଛି ଡେପୁଟି କୃଷି ନିର୍ଦ୍ଦେଶକ ବିନୋଦ ଶର୍ମା କହିଛନ୍ତି ଯେ ରା ବାରେ ଜିଲ୍ଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମୋଟ ଚାରିଲକ୍ଷ ଅଠଷଠି ହଜାର କୃଷକ ପଞ୍ଜିକୃତ କରାଯାଇଛନ୍ତି ଏଥିମଧ୍ୟରୁ ଲକ୍ଷେ ଏକତିରିଶ ହଜାର କୃଷକ ଅଛନ୍ତି ଯେଉଁମାନେ କେ ୱାଇସିରୁ ବଞ୍ଚିତ ହୋଇଛନ୍ତି ଏହି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ନଥିଲା ଏହି କାରଣରୁ ସେମାନେ ଲାଭ ପାଇବାରେ ସକ୍ଷମ ହୋଇନଥିଲେ ଗାଁ ଗାଁକୁ ଯାଇ ମୁଖ୍ୟ କେ ୱାଇସି କରୁଛନ୍ତି ଯାହାଦ୍ୱାରା କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ ସେ କହିଛନ୍ତି ଯେ ଚାଷୀଙ୍କୁ ଯାଞ୍ଚ କରିବା ମୁଖ୍ୟ କେ ୱାଇ ସି କରିବା ମୁଖ୍ୟ କୃଷି ବିଭାଗର କର୍ମଚାରୀମାନେ ସେମାନଙ୍କ ଫୋନ୍ରୁ ଅଫିସିଆଲ୍ କେ ୱାଇସି ଆପ୍ରେ ଯୋଗ୍ୟ କୃଷକଙ୍କ ଫଟୋ ଯୋଗାଇବେ ଏବଂ ଫୋନ୍ ନମ୍ବର ଓଟିପି ପାଇବା ପରେ ସେମାନଙ୍କୁ ଅଫିସିଆଲ୍ କେ ୱାଇ ସି ଅଧୀନରେ ପଞ୍ଜୀକୃତ କରିବେ ଯେଉଁଥିପାଇଁ ସେମାନଙ୍କ ଆକାଉଣ୍ଟକୁ ଲିଙ୍କ ହେବ ଏବଂ ସେମାନେ ସହଜରେ ଟଙ୍କା ପାଇପାରିବେ